ମୋର ପରିଚୟ ହେଲା ମୁରଲୀଧର ଭାରତୀ, ବିଶ୍ୱ ପ୍ରାର୍ଥନା ଦିବସ ଟ୍ରଷ୍ଟର ସଭାପତି। ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅନେକ ଦିବସ ପାଳନ ହେଉଛି। ବିଶ୍ୱ ଯୋଗ ଦିବସ, ବିଶ୍ୱ ପଖାଳ ଦିବସ, ବିଶ୍ୱ ରକ୍ତଦାନ ଦିବସ, ବିଶ୍ୱ ଅଣ୍ଡା ଦିବସ, କିନ୍ତୁ ବିଶ୍ୱ ପ୍ରାର୍ଥନା ଦିବସ ଭଳି ଦିବସଟି ଏପର୍ଯ୍ୟନ୍ତ ପାଳନ ହୋଇନାହିଁ। ତେଣୁ ବର୍ତ୍ତମାନ ଆମର ଆମେ ଯେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛେ, ଯେଉଁ କରୋନା ମହାମାରୀ ଏବଂ ବିଭିନ୍ନ ମହାମାରୀ, ଗୋଟେ କରୋନା ମହାମାରୀ ପରେ ପରେ ବିଭିନ୍ନ ପ୍ରକାର ମହାମାରୀ ଆସିବାର ବି ସମ୍ଭାବନା ଅଛି। ତେଣୁ ଇଏ ସବୁଥିରୁ ମୁକୁଳିବା ପାଇଁକି କେବଳ ଗୋଟିଏ ଜିନିଷ, ବିଶ୍ୱ ପ୍ରାର୍ଥନା ଦିବସର ଆୟୋଜନ ନିହାତି ଦରକାର ପଡ଼ୁଛି, ଯେଉଁଦିନ କି ବର୍ଷକେ ଥରେ ସମସ୍ତେ ବିଶ୍ୱର ରକ୍ଷା ନିମନ୍ତେ ପ୍ରାର୍ଥନା କରିବେ ଏବଂ ପ୍ରତିଦିନ ଦୁଇଥର ସକାଳେ ସନ୍ଧ୍ୟାରେ, ସକାଳେ 1 ମିନିଟ୍, ସନ୍ଧ୍ୟାରେ 1 ମିନିଟ୍ ବିଶ୍ୱକୁ ରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରାର୍ଥନା କରିବେ। ଏବଂ ବିଶ୍ୱ ପ୍ରାର୍ଥନା ଦିବସ ଜାନୁଆରୀ 1 ଦିନ ସମସ୍ତେ ନିଶ୍ଚିତ ରୂପେ 2 ମିନିଟ୍ ପ୍ରାର୍ଥନା କରିବେ। ଜୟ ଜଗନ୍ନାଥ। ମୋ ପରିଚୟ ବୈଦିକ ବ୍ରାହ୍ମଣ ପରିଷଦର ଯୁଗ୍ମ ସମ୍ପାଦକ ଚିତ୍ତରଞ୍ଜନ ମିଶ୍ର। ଆପଣ ଏଇ ପ୍ରାର୍ଥନା ଦିବସ ଆଜି ପାଳନ କରାଗଲା, ଆଜି ସମାଜରେ କ'ଣ ପ୍ରଭାବ ପକାଇବ ଆଉ କେମିତି ପୁନରୁଦ୍ଧାର, ପ୍ରାର୍ଥନା ବୁଡ଼ି ବୁଡ଼ି ଗଲା ପରେ ପୁନରୁଦ୍ଧାର କେମିତି ହେବ ସେ ବିଷୟରେ କୁହନ୍ତୁ। ଆପଣମାନେ ଦେଖୁଥିବେ, ସମ୍ପ୍ରତି ପରିସ୍ଥିତିରେ ବିଶ୍ୱ ଅନେକ ଦିବସ ପାଳନ କରୁଥିବା ସ୍ଥଳେ ବିଶ୍ୱ ପ୍ରାର୍ଥନା ଦିବସ, ଯାହାକି ପ୍ରାର୍ଥନା ହେଉଛି ବୈଦିକ ପରମ୍ପରାର ଏକ ମୁଖ୍ୟ ଅଙ୍ଗ। ବେଦାଧୀନମ ଜଗତ ସର୍ବମ, ଅର୍ଥାତ ବେଦର ଅଧୀନ ସମଗ୍ର ଜଗତ। ବେଦ ମଧ୍ୟ ପ୍ରାର୍ଥନାର ଅଧୀନ, ତେଣୁକରି ବେଦରେ ସର୍ବପ୍ରଥମେ ପ୍ରାର୍ଥନା କରାଯାଇଛି। ପ୍ରାର୍ଥନା କ'ଣ ପାଇଁ କରାଯାଏ? ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ। ତେଣୁକରି ଯଦି ଆମେ କାହାର ମଙ୍ଗଳ ମନାସିବା, ତେବେ ନିଶ୍ଚିତ ତା'ର ମଙ୍ଗଳ ହେବ। ଏହି ଆଧାରରେ ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରିବା, ଏ ହେଉଛି ପ୍ରାର୍ଥନା। ପ୍ରତ୍ୟେକ ପରିବାରରେ ବିଗତ ଦିନମାନଙ୍କରେ ସକାଳେ ସନ୍ଧ୍ୟାବେଳେ ଦୁଇ ବେଳା ଅନ୍ୟ ଦୁଇଥର ପ୍ରାର୍ଥନା କରାଯାଉଥିଲା, ଯାହାକି ବର୍ତ୍ତମାନ ସାମାଜିକ ପରିସ୍ଥିତି ବିଶୃଙ୍ଖଳିତ ହୋଇଯାଇଛି। ତା'ର କାରଣ ଏଇ ଯେଉଁ ଅଧିକ ଉଗ୍ର ଆଧୁନିକତାକୁ ଆଧାର କରି ସକାଳ ସନ୍ଧ୍ୟାବେଳେ କ'ଣ ପ୍ରତି ମୁହୂର୍ତ୍ତରେ ମୋବାଇଲ ଦେଖିବା, ଟିଭି ଦେଖିବା, ଏହାଦ୍ୱାରା ସମଗ୍ର ମାନବ ସମାଜ ବିପଥଗାମୀ ହେଉଛି। ତେଣୁକରି ସେଥିରୁ ରକ୍ଷା କରିବା ପାଇଁ ବା ରଖିବା ପାଇଁ, ରକ୍ଷା ପାଇବା ପାଇଁ ଏଇ ଯେଉଁ ବିଶ୍ୱ ପ୍ରାର୍ଥନା ଦିବସ କରିବା ପାଇଁ ପ୍ରଚେଷ୍ଟା। Doctor Kedarnath Sahu, social worker. ଆଜି ଆମ ଅଞ୍ଚଳର ବହୁ ପୁରାତନ ଟ୍ରଷ୍ଟ ୱାର୍ଲଡ ପ୍ରେୟାର ଡେ ଟ୍ରଷ୍ଟ ତରଫରୁ ଆଜି ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଗଲା। ଏହି ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମେ ବିଶ୍ୱ ସମୁଦାୟରୁ ଦୁର୍ଦିନ ଯେଉଁ ବିଶ୍ୱ ସମୁଦାୟ କଳୁଷିତ ହୋଇଯାଉଛି ସେଥିରୁ ମୁକ୍ତ କରିବା, ସାମୂହିକ ପ୍ରାର୍ଥନା କରିବା। ଏଥିରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏହି ପ୍ରାର୍ଥନାକୁ ଜାରି ରଖିଛୁ ଏବଂ ଏହି ପ୍ରାର୍ଥନା ଆଜି ଚାରିଛକ ଅଞ୍ଚଳରେ ଆରମ୍ଭ ହେଲା। ଏ ଏକ ଦୀପଟିଏ ଭଳି ଆଜି ଜଳିଲା। ଏଉଠୁ ଆରମ୍ଭ ହେବ, ଚତୁର୍ଦିଗକୁ ଏହି ପ୍ରାର୍ଥନାର ମହକ ବାସିବ। ନିଶ୍ଚିତ ଭାବରେ ଏହା ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚିବ। ବିଶ୍ୱର ସବୁ ଧର୍ମ ଧର୍ମାବଲମ୍ବୀ ମଣିଷମାନେ ବା ବିଦୁଷୀମାନେ ବା ଋଷିମୁନିମାନେ ସମସ୍ତେ ଆକୁ ଗ୍ରହଣ କରିବେ। ଆମେ ଏହି ଆଶା ରଖି ଆଜି ବିଶ୍ୱ ଦିବସ ପ୍ରାର୍ଥନାକୁ ଆଜିର ଦିନରେ ଏହି ଇଂରାଜୀ ଜାନୁଆରୀ 1 ତାରିଖରେ ଆରମ୍ଭ କରିଛୁ। ଏହା ନିଶ୍ଚିତ ଭାବରେ ଏକ ସୁଦୂର ପ୍ରସାରୀ ପ୍ରାର୍ଥନା ଦିବସ ହେବ, ଏହା ଆମର କାମ।